ମମତା ସୁରଜ ହାତରୁ ଭିକୁ ଅନ୍ତିମ ସଂସ୍କାର କଲା ମମତା ଭିକୁ ଯିବା ପରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଥିଲା ମମତା ନିଜ ପୁଅ ଆଉ କୋଳରେ ଧରିଥିବା ଗୋଟିଏ ଛୋଟିଆ ଶିଶୁକୁ ନେଇ ରାସ୍ତାରେ ବେଲୁନ୍ ବିକୁଥିଲା ଗୋଟେ ଦିନ ସୁରଜ ତୁ ଆଜି ସୋନି ପାଖରେ ରହିବୁ ଆଜି ଖରା ଆଉ ଗରମ ବହୁତ ଅଛି কলম বিক্রি করি তোমার খির রুটি নেই আসুচি মমতা বেলুন পেন বিক্রি করাবু পেণত দশ টাকার পাঁচটা পেন না বাবু দিদি এই বেলুন নেও না আপনার যদি কি ছুঁঙ্ খাই যাবি মমতা বহু কষ্টরে কিছু কলম বেলুন বিক্রি করে পারে ক্ষীর আউঁ রুটি কি সেতবে গোটি স্ত্রী লোক মমতা পাখু আসিলা মমতা কাল আুম্পুড়ি খালি করা হব ইা ছাড়ি কি এবার অন্য ঠিকা কোটি খোঁজি দে পাখ বস্তি শহে টাকার গোটে ঝুপড়ি ভাড়া নেই বাস তোতে কেবলি হে ভগবান এ দিটা ছুঁয় নেই এটা কুয়ারে যাবি ঘর মু কোটি রহিবি। মমতা নিজ ছুয় দি জন গোটি দোকান বাহারে বসি গলা তবে সামনারে গোটিয়ে অটো রিক্সা পালটি গলা স্ত্রী লোক গড়ি পড়িলে মমতা দৌড়ি দৌড়ি সে স্ত্রী লোক পাখক গলা এ ভাই কমি অটো রিক্সা চলছ তুমি দেখা যাওনি। চল জলদি হসপিটাল মমতা অটো রিক্সার সে স্ত্রী লোক ধরে হসপিটাল গলা অটো রিক্সাওয়াল মমতা ও সেই লোক সেটি ছাড় ফের সুরজা জলদি যাই সে ভাই ডাকি ক্যা সে মা যাবে ডক্টর সে স্ত্রী লোক দেখা দেখুন তা পিঠি হাড় ভাঙ্গি যাই তো এবার কমপ্লিট বেড রেস্ট আবশ্যক সদস্য অনেক ডাকি ড জাণিনি ইয়াডেণ্ট হল এই আছে কি কম ঘণ্টা ফেৰলা আছে মোৰ ৰাজৰাণী জনা নাই অট' ৰিক্সা বা কেতিয়া গাড়ী চলাই হঠাৎ কেমি মোৰ গোট বাহিগ মোৰ হালকে কি মনে অতে উঠিল तमु बहुत बहुत धन्यवाद झि ति आण माड कुरा फ्राक्चर घरको नै आम्बुलान्स व्यवस्था हिउँ मो स्वामी विजन कम बाह्र मते टिक साम्बुलान्स सा मत मो घर पहचाइवा डक्टर मौन्ट सा भरिदेबि आप गए आम्बुलान्स व्यवस्था ମା ଆପଣ ଜମାରୁ ଚିନ୍ତା କରନ୍ତୁନି ମୁଁ ଆପଣଙ୍କ ସାଙ୍ଗରେ ଯିବି ମମତା ରାଜରାନୀକୁ ଧରି ଆମ୍ବୁଲାନ୍ସରେ ତା ଘରକୁ ଆସିଲା ଏବେ ବର୍ତ୍ତମାନ ରାଜରାନୀକୁ ଗୋଟିଏ ଲୋକର ଆବଶ୍ୟକତା ଥିଲା ଯାହା ମମତା ରୂପରେ ତାକୁ ମିଳିଥିଲା ରାଜରାନୀ ତା ସ୍ୱାମୀ ମହେନ୍ଦ୍ରନାଥଙ୍କୁ ସବୁ ଘଟଣା ବିଷୟରେ ତାକୁ କହିଲା ମମତା ମୁଁ ମୋ ସ୍ଵାମୀଙ୍କୁ ଫୋନ୍ କରିଦେଇଛି ସେ କାଲି ସକାଳେ ହିଁ ଫେରିଆସିବେ ତମେ କାଲି ସକାଳ ଯାଏ ମୋ ପାଖରେ ରହିପାରିବ ମମତା ରାଜରାଣୀର କଥା ଶୁଣି ବହୁତ କାନ୍ଦିବାକୁ ଲାଗିଲା

ମୋର ଛୋଟ ଦୁଇଟା ଛୁଆଙ୍କୁ ନେଇ ମୁଁ କୁଆଡ଼େ ଯିବି ଚିନ୍ତା କରନି ଝିଅ ଭଗବାନ ସବୁ ଠିକ କରିବେ ସେଠି ସାମ୍ନାରେ ମୋ ରୋଷେଇ ଘର ତମେ ସେଠି ଯାଇକି ନିଜ ପାଇଁ ଖାଇବାକୁ ବନା ମୋ ପାଇଁ ବି ଆଉ ଏ ଛୁଆଙ୍କୁ ବି ଖାଇବାକୁ ଦେ କେବେଠୁ ମୋ ପାଇଁ ଭୋକିଲା ଅଛ ଆଉ ଛୁଆ ବି ଆମ ପାଇଁ ଭୋକିଲା ଅଛନ୍ତି ମା ପ୍ରଥମେ ଆପଣ ଏଇ ଔଷଧ ଖାଇଦିଅନ୍ତୁ ଆଉ ଯଦି କୌଣସି ଜିନିଷ ଦରକାର ଅଛି ତେବେ ଆପଣ କୁହନ୍ତୁ ମୋତେ ମମତା ରାଜରାନୀ ଆଉ ସୁରଜକୁ ଖାଇବାକୁ ଦେଲା ଆଉ ସୋନି ପାଇଁ ଟିକେ କ୍ଷୀର ବି ଗରମ କଲା ତା ପରଦିନ ଯେତେବେଳେ ମହେନ୍ଦ୍ରନାଥ ଘରକୁ ଫେରିଲା ତାକୁ ସବୁ କଥା ଜଣାପଡ଼ିଲା ସେ ମମତାକୁ ରାଜରାଣୀର ଦେହ ଭଲ ହେବାକୁ ଲାଗିଲା ମମତା ରାଜରାଣୀର ବହୁତ ସେବା କରୁଥିଲା ଗୋଟିଏ ମାସ ପରେ ରାଜରାଣୀ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଗଲା এব আপোনাৰ ঠিক হৈ গলে ত' মই আপোনাৰ ৰত দিন হৈ গেল আপোনাৰ এতিয়া স্নেহ পাই মোক ধন্য আপোনাৰ মোৰ ভাল পাইলে এতিয়া স্নেহ দে কেৱল ভুলিবি নে মমতা সুৰজ মতে আই কৈকি ডাচি কণ এই ছুদিন ৰম

ଏବଂ ସେମାନେ ନିଜ ସ୍ୱପ୍ନକୁ ପୂରଣ କରିପାରିଲେ ସନ୍ଦୀପ ନିଜର ମା ବାପାଙ୍କ ସହିତ ମୋହନ ନଗରରେ ରହୁଥିଲା ସନ୍ଦୀପର ବାପା ହରିରାମ ଗୋଟିଏ ହୋଟେଲରେ ବାସନ ଧୋଇବା କାମ କରୁଥିଲେ ସନ୍ଦୀପର ମା' କମଳା ଘରେ ଘରେ ଝାଡ଼ୁ ପୋଛା କାମ କରୁଥିଲା ସନ୍ଦୀପ ଗୋଟିଏ ଗରିବ ପରିବାରର ପିଲା ଥିଲା ପାଖରେ ଥିବା ସରକାରୀ ବିଦ୍ୟାଳୟରେ ସେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା ସନ୍ଦୀପ ବହୁତ ଥର ବିଦ୍ୟାଳୟରେ ସାଙ୍ଗସାଥିମାନଙ୍କୁ ଜନ୍ମଦିନ ପାଳନ କରୁଥିବାର ଦେଖୁଥିଲା ସ୍କୁଲ୍ର ବହୁତ ଛୁଆ ଜନ୍ମଦିନରେ ଶ୍ରେଣୀରେ ଚକୋଲେଟ୍ ନହେଲେ ବିସ୍କୁଟ୍ ବାଣ୍ଟୁଥିଲେ ସନ୍ଦୀପ ସେ ଛୁଆମାନଙ୍କୁ ଦେଖି ଭାବୁଥିଲା କି ତା'ର ଜନ୍ମଦିନ ତ କେବେ ବି ଆସେନି ଥରେ ସନ୍ଦୀପର ଶ୍ରେଣୀରେ ପଢ଼ୁଥିବା ଗୋଟିଏ ଛୁଆର ଜନ୍ମଦିନ ଥିଲା ସେ ସବୁ ଛୁଆଙ୍କୁ ଚକୋଲେଟ୍ ବାଣ୍ଟୁଥିଲା ଯେବେ ସେ ଚକୋଲେଟ୍ ଦେବାକୁ ସନ୍ଦୀପର ପାଖକୁ ଗଲା ସେତେବେଳେ ଗୋଟିଏ ଛୁଆ ଅନ୍ୟ ଛୁଆକୁ କହିଲା त सन्दीपको चकलेट दि कि कहिल यम समस्तो चकलेट सबै खाइदेऊ कि आज सिज जन्मदिन चकोलेट आमु दिन आम समस्त चकोलेट द खर्चहरू बञ्चाको चाहछे सन्दीप अरे कि कथा नै सन्दीप तु चकलेट खा को निजर जन्मदिन हिँड जाना जन्म तारिख केत सहीपन्मदिन चकलेट बिस्कुट खाइक मजा गर्छ

ସନ୍ଦୀପ ମନ ଦୁଃଖ କରି ରୁଟି ଖାଇବାକୁ ଲାଗିଲା କିନ୍ତୁ ବର୍ତ୍ତମାନ ଏହି କଥା ତା ମନରେ ଘର କରିଥିଲା ଯିଏ ଗରିବ ପରିବାର ଜନ୍ମଦିନ ପାଳନ କରନ୍ତିନି ଗରିବ ଲୋକର ଜନ୍ମଦିନ ହୁଏନି ଧୀରେ ଧୀରେ ସମୟ ବିତୁଥିଲା ସନ୍ଦୀପ ଏବେ ବଡ଼ ହୋଇଯାଇଥିଲା ସନ୍ଦୀପର ମାଆର ବୟସ ବଢ଼ିବା ଅନୁସାରେ ସେ ଘରେ କାମ କରିବା ଛାଡ଼ିଦେଇଥିଲା ସନ୍ଦୀପର ବାପା ବି ଏବେ ହୋଟେଲ୍ର କାମ ଛାଡ଼ିକି ଘର ପାଖରେ ହିଁ ଗୋଟିଏ ପରିବା ଠିଲା ଲଗଉଥିଲେ ଦିନେ ହରିରାମ ପରିବା ଠିଲା ସେଠାରେ ଲଗାଇଥିଲା সেই হোটেলৰ মালিক আছিলে বাচন ধুম তুমি শৰীৰ চলপ্ৰচল হবাৰে কৰকাৰ বা আচ্ছা হও দমেট আমাক এইবাৰ বাবু বহুত খুচি লাগিল আপোনাক দেখিব তোৰ গোটেই পু কা না সন্দীপ

ଆଉ ମୋତେ ସେଠି ଗୋଟେ କାମିକା ପୁଅ ଦରକାର ଥିଲା ଯିଏ ବେକ୍ରିର ରକ୍ଷଣାବେକ୍ଷଣ କରିପାରିବ ଆଉ ଲୋକଙ୍କ ଘରକୁ ଅର୍ଡ଼ର ବି ପହଞ୍ଚାଇ ପାରିବ ଯଦି ତମେ ଚାହୁଁଛ ତାହେଲେ କାଲି ହିଁ ସନ୍ଦୀପକୁ ଚାକିରିରେ ପଠାଇ ଦିଅ ଆଠ ହଜାର ଟଙ୍କା ମାସିକ ଦରମା ରହିବ କ'ଣ କହୁଛ ଠିକ୍ ହେବ ନା ନାଇଁ ରାମ ପାଇଁ ଏଇଟା ତ ବହୁତ ଭଲ କଥା ହେଇଯିବ ମାଲିକ ମୁଁ କାଲି ହିଁ ସନ୍ଦୀପକୁ ଆପଣଙ୍କ ବେକରୀକୁ ପଠାଇ ଦେବି ତା ପରଦିନ ହରିରାମ କହିବା ଅନୁସାରେ ସନ୍ଦୀପ ବେକରୀ ସପ୍ରେ କାମ କରିବା ଆରମ୍ଭ କଲା

आ बुझलु सेति भाई हमहु को 5 टा जाय के क्वार्टर पहुचे बा कहि जंती एटा होछि घर ठिकणा आ ठीक समय रे जाय कि के क्वार्टर टा पहुचे दे भला संदीप केक ओडर दबा को बाहरि गला से जेमिति ही आधा रास्ता रे पहुचिला ता मार फोन आसिला हेलो संदीप अब जणा नै रे पु तो बापा को कोन हि गला परि बैठेले रे ठिए जे चेता पुडी गला गोटिए लोक तंको एडी छाडी कि जाई छे जाई भी चेता फेरुनी डाक्टर को डाकी बाकू पढिबो

ଆଉ ସନ୍ଦୀପର ବାପାଙ୍କୁ କିଛି ଦିନ ପାଇଁ ବିଶ୍ରାମ ନେବାକୁ କହିଲେ ସନ୍ଦୀପ ଡାକ୍ତର କହିବା ଅନୁସାରେ ଔଷଧ ଆଣି ନିଜ ବାପାଙ୍କୁ ଦେଲା ଆଉ କିଛି ସମୟ ପରେ ଯେତେବେଳେ ତା ବାପାଙ୍କ ଚେତା ଫେରିଲା ସନ୍ଦୀପ ତା ମାଆକୁ କହିଲା ମାଆ ଡାକ୍ତର ବାବୁ କହିଲେ ବାପାଙ୍କର ଦୁର୍ବଳତା ଯୋଗୁଁ ତାଙ୍କ ଚେତା ବୁଡ଼ି ଯାଇଥିଲା ଧୀରେ ଧୀରେ ଔଷଧ ଖାଇଲେ ସବୁ ଠିକ୍ ହେଇଯିବ ତମେ ବାପାଙ୍କ ପାଖରେ ବସ ମୁଁ ଏ ଅଳ୍ପ ସମୟରେ ଆସିଛି ଗୋଟେ ଜାଗାରେ କେକ୍ ପହଞ୍ଚାଇବାର ଅଛି ବହୁତ ଜରୁରୀ सन्दीप जल्दि जारायणा जाई पहुँचि सन्दीप डरि नारायण को कि ना बार फोन नकै नारायण ती नै सबै चिन्ताधारा मुडको आसु काहीँक नारायण बारंबार ताको फोन किंतु कपा देह खराब से नारायण को फोनको जमारु उठाउँदा सन्दीप डरि डरि केक घर बाहेक पहुँचिला କ୍ଷମା କରିବେ ଟିକିଏ ଡେରି ହେଇଗଲା ସେ ସେ ମୋର କୌଣସି କଥା ନାହିଁ ରେ ପୁଅ ଏମିତିରେ ବି ଏ ଗେଷ୍ଟମାନେ ଟିକେ ଲେଟ୍ରେ ହିଁ ଆସିବେ ମୋ ନାତିର ଜନ୍ମଦିନଟା ତ ଆଜି ସେ ଦଶ ବର୍ଷର ହେଇଗଲାଣି ରହ ମୁଁ ନିଜ ପୁଅ କିଶୋରକୁ ଡାକୁଛି ଆରେ କିଶୋର ଆରେ ଏଇ ଯେଉଁ କେକ୍ଟାକୁ ଅର୍ଡ଼ର କରିଥିଲୁ କେକ୍ ଆସିଗଲାଣି বেটা মহত তামার জন্মধনকে আসি গলা যাগুতবে বহুত পেক্ষা করথিল মববারডেকেক মামি দেখা মোববারডেকে চেচে চেচে মা চেচে মা চেয়েচে নারায়ন বাভঙক ব্রি রু আসেছি ইয়ে নয় তম কে হ্যাপিভাডে পু থ্যাকিই

ଛୁଆପାଳର ସେହି ପ୍ରଶ୍ନ ଏବେ ତା ଆଖି ଆଗରେ ଥିଲା ଯାହାର ଉତ୍ତର ତାକୁ ଜଣାନଥିଲା ସେ ଚୁପ୍ ହୋଇଗଲା ମୋହିତ ତାକୁ ଆଉ ଥରେ ସେଇ ପ୍ରଶ୍ନ କଲା ଏହି ପ୍ରଶ୍ନରେ ସନ୍ଦୀପ ଉତ୍ତର ଦେଲା ଜଣା ନାହିଁ ମୋହିତ ମୁଁ ଆଜି ଯାଏଁ କେବେ ମୋ ଜନ୍ମଦିନ ପାଳନ ହିଁ କରିନି ସେଇଥିପାଇଁ ମୋତେ ଜଣା ହିଁ ନାହିଁ କି କେମିତି ପାଳନ ହୁଏ ଏହି ପ୍ରଶ୍ନର ଉତ୍ତର ମୁଁ ବି ଆଜି ଯାଏଁ ଖୋଜୁଛି ଯେବେ ବି ମୁଁ ମୋ ମା' ପାଙ୍କୁ ମୋ ଜନ୍ମଦିନ ବିଷୟରେ ପଚାରିଛି ମୋ ଜନ୍ମଦିନ କେବେ

समस्ते मिसि सन्दीप्र जन्मदिनक पालन कले सन्दीप आउँ बापा बहुत खुसीले सन्दीप्र आखिर ए खुसी र लुह थिला गोटिए छोटिया खुसी गोटे मनिषर जीवन केतेजे जी आनन्द दिए मनिस के छोटो कि बड है नै ता कर्म ताकु बडो करे आ बड कर आउ ईश्वरको दयार धरापृर भलो लोक अन्त आजि प्रमाण देला गोटे धनी लोक आजि गरीब लोकर जन्मदिन पालन कला